ଆରେ କୁଆଡେ ଯାଉଛ? ଆଜି ପୁରା ନବଯୌବନ ଦର୍ଶନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ଆଜି। ସେଥିପାଇଁ ଯାଉଛି ତାଟି ଖୋଲିବି। ତାଟି ଖୋଲିଲେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ। ମହାପ୍ରଭୁଙ୍କ ଚତୁର୍ଦ୍ଦଶୀ ତିଥିରେ ବନକ ଲାଗି ହେଇଛି। ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ହେଇଯାଇଛି। ଚନ୍ଦନ ସର୍ବାଙ୍ଗ ନୀତି ହେଇଯାଇଛି। ଆଜି ପଟିଦିଅଁ ବିସର୍ଜନ ହେବେ। ଆଉ ମହାପ୍ରଭୁ ସର୍ବସାଧାରଣଙ୍କୁ ନିଜର ସେ ଯେଉଁ ଆଜାନ ବାହୁକୁ ଲମ୍ବିତ କରି ମହାପ୍ରଭୁ ଦର୍ଶନ ଦେବେ। ହାତରେ କଣ ଧରିଛ? ଓ ଏଇଟା ଏଇଟା ହେଉଛି ବା ଚକା ଅପସର। ମହାପ୍ରଭୁ ଯେତେବେଳେ ବସିବେ ସବୁବେଳେ ମାଣ୍ଡିକି ଆଉଜିକି ବସିବେ। ତେଣୁ ମହାପ୍ରଭୁଙ୍କ ପିଠି ପାଖରେ ଗୋଟେ ଏମିତି ଗୋଲାକାର ମାଣ୍ଡି ଦିଆଯାଏ, ଯାହାକୁ ପୁରୀ ଭାଷାରେ ଦେଉଳ ଭାଷାରେ ଅପସର ବୋଲି କୁହାଯାଏ। ଏଇ ଅଣସର ସମୟରେ ଦରଜୀ ସେବକମାନେ ମହାପ୍ରଭୁଙ୍କ ପାଇଁ ନୂଆ କପଡ଼ାରେ ଏଇ ଚକା ଅପସର ତିଆରି କରିଥାନ୍ତି। ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଯେତେବେଳେ ମୁଖ ଶୃଙ୍ଗାର ସରେ, ତାପରେ ମହାପ୍ରଭୁଙ୍କୁ ସଂସ୍କାର କରିକି ଏଇ ଚକା ଅପସର ଲାଗି ହୁଏ। ମହାପ୍ରଭୁ ଟିକେ ସାହାନ୍ତିଆ ଦିଅ ଆମର, ଯେମିତି ସାହୁକାର ମାନେ ମାଣ୍ଡିକି ଆଉଜିକି ବସନ୍ତି, ମହାପ୍ରଭୁ ସେମିତି ମାଣ୍ଡିକି ଆଉଜିକି ବସନ୍ତି। ଇଏ ହେଉଛି ଚକା ଅପସର।